ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଦିନ ଆରମ୍ଭ ହେଲା ଗୋଟେ ସୁନ୍ଦର ଫ୍ଲାୱାରରୁ। ତାପରେ ପଳେଇଲି ମୁଁ କିଚେନ୍ ବନେଇବା ପାଇଁ ବାବାଙ୍କ ପାଇଁ ଚା। ଚା ବନିଗଲା ପରେ ବାବାଙ୍କ ପାଇଁ ଚା ନେଇକି ଯାଉଥିଲି, ଦେଖେ ତ ମୋ ପୁଅ ସୋଫାରେ ବସି ଝୁଲୁଛି। ତାପରେ ତାକୁ ଟିକେ ଚା ଦେଇଦେଲି। ତା ନ ପିଇବାରୁ ବାବାଙ୍କୁ ଦେଇଦେଲି। ତାପରେ ଗଲି ପୂଜା କରିବାକୁ। ଆମ ଦାଣ୍ଡ ଦୁଆରେ ଗୋଟେ କଳସ ବସେଇଲି। ଦେଖନ୍ତୁ, କଳସ କେତେ ସୁନ୍ଦର ଦେଖାଯାଉଛି। ତାପରେ ପଳେଇଲି ଠାକୁର ଘରକୁ ପୂଜା କରିବାକୁ। ଧୂପ ଦୀପ ଦେଇ ପୂଜା କଲି। ଦେଖନ୍ତୁ, ଆମ ବାଡ଼ିରେ ଆଜି କେତେ ଫୁଲ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ପୂଜା ସରିବା ପରେ ମୁଁ ପଳେଇଲି କିଚେନ୍କୁ, କାରଣ ଚକୁଳି ବନେଇବି। ମୋ ନଣନ୍ଦ ଖାଇକି ଅଫିସ୍ ଯିବେ। ତାଙ୍କୁ ଚକୁଳି ଆଉ ଗୁଡ଼ ବହୁତ ହି ଭଲ ଲାଗେ। ତାପରେ ତାଙ୍କୁ ନେଇକି ଦେଲି ଚକୁଳି ଗୁଡ଼। ତାଙ୍କ ସହିତ ଟିକେ ମସ୍ତି କରିଦେଲି, କାରଣ ସେ ଘରେ ରହୁନାହାନ୍ତି। ତାଙ୍କ ସହିତ ମସ୍ତି କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ସେ ପର୍ସ ଛାଡ଼ି ଦେଇକି ପଳେଇଥିଲେ। ତାଙ୍କୁ ନେଇକି ପର୍ସ ଦେଇଦେଲି। ସେ ପଳେଇଲେ ଅଫିସ୍। ଅଫିସ୍ ଗଲାବେଳେ ମୋତେ କରିଦେଲେ ଟିକେ ବାଏ ବାଏ। ତାପରେ ମୁଁ ସିଧା ପଳେଇ ଆସିଲି କିଚେନ୍ ବୋଉଙ୍କ ପାଇଁ ବନେଇବାକୁ ଭେଜିଟେବୁଲ୍ ଚକୁଳି, କାରଣ ବୋଉଙ୍କୁ ଭେଜିଟେବୁଲ୍ ଚକୁଳି ବହୁତ ହି ପସନ୍ଦ। ଭେଜିଟେବୁଲ୍ ଚକୁଳି ହେଇଗଲା ରେଡ଼ି। ନେଇକି ଯାଉଛି ବୋଉଙ୍କ ପାଇଁ। ବୋଉ ଖାଇକି କ'ଣ କହୁଛନ୍ତି ଦେଖନ୍ତୁ। ବୋଉଙ୍କୁ ପଚାରିଲି, "ବୋଉ, ଚକୁଳି କେମିତି ଲାଗୁଛି?" ବୋଉ କହୁଛନ୍ତି, "ହଁ, ବଢ଼ିଆ ଲାଗୁଛି।" ତାପରେ ଖାଇସାରିଲା ପରେ ମୁଁ ବି ଟିକେ ଖାଇଦେଲି। ଖାଇକି ଲଞ୍ଚ ପାଇଁ ପ୍ରିପାରେସନ୍ କଲି। ଚାଲନ୍ତୁ ଦେଖିବା, ଆଜି ସୋମବାରର ଲଞ୍ଚରେ ଆମର କ'ଣ ଥିଲା। ଆଜି ଥିଲା ପଖାଳ ଭାତ, ପୋଇ ଆଳୁ ରାଇ, ଆଳୁ ଆମ୍ବୁଲ ଝୋଳ, ଜହ୍ନି ଭେଣ୍ଡି ଟମାଟୋ ଫ୍ରାଏ, କାକୁଡ଼ି, କଞ୍ଚାଲଙ୍କା ଆଣ୍ଡ ପିଆଜ। ଆଜି ଥିଲା ଏତିକି ସିମ୍ପଲ୍ ଖାଇବା। Thank you.